ଚିଲିକାରେ ଥିଲା ଦୁଇଟି ମୁହାଣ, ଗୋଟିଏ ଅରଖକୁଦା ପାଖରେ ଓ ଅନ୍ୟଟି ସାନପାଟଣା ପାଖରେ। ଫନି ଯୋଗୁଁ ବଦଳିଛି ଚିଲିକାର ଭୌଗୋଳିକ ଚିତ୍ର। ଅରଖକୁଦା ଓ ସାନପାଟଣା ମଝିରେ ସୃଷ୍ଟି ହୋଇଛି ତିନିଟି ନୂଆ ମୁହାଣ। ଏହାସହ ଅରଖକୁଦା ଗାଁ ପାଖରେ ଆଉ ଏକ ନୂଆ ମୁହାଣ ହୋଇଛି। ଏପରି ମୋଟ ଚାରିଟି ନୂଆ ମୁହାଣ ହୋଇଛି। ଚିଲିକା ମଧ୍ୟକୁ ପଶୁଛି ଅଧିକ ସମୁଦ୍ର ପାଣି, ଲୁଣିଆ ହେଉଛି ଚିଲିକା। କିନ୍ତୁ ଚିଲିକାର ଲବଣାଂଶ କେତେ ବଢ଼ିବ, ଚିଲିକାର ଜୈବ ବିବିଧତାରେ କ'ଣ ପରିବର୍ତ୍ତନ ହେବ, ଏସବୁର ଅନୁଧ୍ୟାନ ଆରମ୍ଭ ହୋଇଛି। ଚିଲିକା ମୁହାଣ, ଆମର ଚିଲିକାର ଦୁଇଟି ମୁହାଣ ଥିଲା ଯେ ସମୁଦ୍ରରେ ମିଶୁଥିଲା। ଗୋଟିଏ ମୁହାଣ ଥିଲା ଅରକୁଦା ଗାଁର ଅପରପାର୍ଶ୍ୱରେ, ଆଉ ଗୋଟିଏ ଥିଲା ସାନପାଟଣା ଗାଁର ଅପରପାର୍ଶ୍ୱରେ। କିନ୍ତୁ ଏବେ ତା ଭିତରେ ଆହୁରି ତିନୋଟି ନୂଆ ମୁହାଣ ସୃଷ୍ଟି ହୋଇଛି, ଓ ଅରକୁଦା ଗାଁ ପରେ ଆଉ ଗୋଟିଏ ନୂଆ ମୁହାଣ, ସୋ ଚାରିଟି ନୂଆ ମୁହାଣ ସୃଷ୍ଟି ହୋଇଯାଇଛି। ଆମର ଯେଉଁ ୱେଭ୍ ଏନର୍ଜି ଆଉ ୱିଣ୍ଡର ସ୍ପିଡ଼୍ ଦ୍ୱାରା ସାତ ଫୁଟ ଉଚ୍ଚାର ଢେଉ ଆସିବା ସେଠି ଲୋକ ଦେଖିଛନ୍ତି। ତାରି ଦ୍ୱାରା ଯେଉଁ ନୂଆ ମୁହାଣ ସୃଷ୍ଟି ହେଇଛି, ତା'ର ଚିଲିକାରେ ଏବେ ବହୁତ ସମୁଦ୍ର ପାଣି ଆସିଛି। ଆମେ ସେ ଚିଲିକାର ଲବଣାକ୍ତ ସାଲିନିଟି ଏବେ ଆସେସ୍ କରୁଛୁ, ତା ଦ୍ୱାରା ଆମର ଜୈବ ବିବିଧତା ଉପରେ କ'ଣ ପ୍ରଭାବ ପଡ଼ିବ ଏବେ ଆମେ ସେ ବିଷୟରେ ଆସେସମେଣ୍ଟ ଚଲେଇଛୁ। ନୂଆ ମୁହାଣ ଯୋଗୁଁ ଅଧିକ ମାଛ ଚିଲିକାକୁ ଆସିବ, ଯାହା ମତ୍ସ୍ୟଜୀବୀଙ୍କୁ ସହାୟକ ହେବ। ଏହାସହ ଚିଲିକାରେ ଥିବା ଦଳ ସଫା ହେବ। ଆଶା କରାଯାଉଛି ଚିଲିକାରେ ଲବଣାଂଶ ବେଶୀ ବଢ଼ିବ ନାହିଁ। ଫନି ଯୋଗୁଁ ବ୍ରହ୍ମଗିରି ସାତପଡ଼ା ଅଞ୍ଚଳରେ ଥିବା ଚିଲିକାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାଲୁଗାଁ, ବରକୁଳ, କାଳିଜାଇ ଅଞ୍ଚଳରେ ଚିଲିକା ସୁରକ୍ଷିତ ରହିଛି, ଏପରିକି ପର୍ଯ୍ୟଟକ ମଧ୍ୟ ଯିବା ଆସିବା କରୁଥିବା ନଜରକୁ ଆସିଛି। ନଳବଣ ଓ ବିଦେଶୀ ପକ୍ଷୀ ମଧ୍ୟ ସୁରକ୍ଷିତ ଅଛନ୍ତି। ଫନି ଯୋଗୁଁ ଚିଲିକାରେ ତିନିଟି ଇରାବାଡ଼ି ଡଲଫିନ୍ ମରିଥିବା ଜଣାପଡ଼ିଛି। ବାଲୁଗାଁ ପାଖରେ ଯେଉଁ ୱେଦର ଷ୍ଟେସନଟି ଥିଲା ଚନ୍ଦ୍ରପୁରରେ ଅଟୋମେଟିକ୍ ୱେଦର ଷ୍ଟେସନ, ସେଠି ଆମର ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ଼୍ 89 କିଲୋମିଟର ଆମେ ପାଇଛୁ। ସେକଡ଼ ସାଇଡ଼ରେ ଏତେ ଡ୍ୟାମେଜ୍ ହେଇନି। ଆମର ନଳବଣଟି ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛି। ସେଥିରେ ରେସିଡ଼େଣ୍ଟାଲ ଫ୍ଲେମିଙ୍ଗୋ ଯେଉଁ ଅଛନ୍ତି ଆମର ପପୁଲେସନ୍, ସେମାନେ ପେଣ୍ଟେଡ଼ ଷ୍ଟକ୍ ସେଗୁଡ଼ିକ ସବୁ ସୁରକ୍ଷିତ ଅଛନ୍ତି। କାଲି ବି କିଛି ଟୁରିଷ୍ଟ ଡଙ୍ଗାରେ ଆମର ବଡ଼କୁଳ ଆଉ ବାଲୁଗାଁରୁ ଟୁରିଷ୍ଟ ବି ଯାଇଥିଲେ କାଳିଆକୁ, ସେଇଟା ଦେଖି ଖୁସି ଲାଗିଲା। ଆସ୍ତେ ଆସ୍ତେ ସେକଡ଼େ ଜୀବନ ନର୍ମାଲ ହେବାରେ ଆସିଲାଣି। ଆଉ ମୁହାଣ ଖୋଲିବାର ଗୋଟେ ପଜିଟିଭ୍ ଆସ୍ପେକ୍ଟ ଚିଲିକାରେ ହେଉଛି କି ଯେତେ ଆମର ସମୁଦ୍ର ଜଳ ଆସିବ, ଆମର ମାଛ ସେତେ ବଢ଼ିବ, ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକାରେ ଉନ୍ନତି ହେବ। ଆଉ ଯେଉଁ ଦଳଗୁଡ଼ିକ ଚାଲି ଆସୁଥିଲା ବିଭିନ୍ନ ନଦୀରୁ ଆସିକରି ସେଗୁଡ଼ିକ ନଷ୍ଟ ହେଉନଥିଲା, ଟିକିଏ ଲବଣାକ୍ତ ଅଂଶ ବଢ଼ିଗଲେ ସେଗୁଡ଼ିକ ନିଶ୍ଚୟ ନଷ୍ଟ ହୋଇଯିବ। ଚିଲିକାରେ ମତ୍ସ୍ୟଙ୍କୁ ଅଧିକା ଜାଗା ବି ମିଳିବ ମାଛ ମାରିବା ପାଇଁ। ଚିଲିକା ଉପକୂଳକୁ ସୁରକ୍ଷିତ କରିବାକୁ ଅଧିକ ହେନ୍ତାଳ ବଣ ସୃଷ୍ଟି କରିବା ପାଇଁ ସରକାରଙ୍କୁ ସୁପାରିଶ କରାଯାଇଥିବା CDA ପକ୍ଷରୁ କୁହାଯାଇଛି।